ସ୍ମୃତିରଞ୍ଜନ ପାଣି, ଜୁନିୟର ରେଡ଼କ୍ରସ ଅଫିସର ମୟୂରଭଞ୍ଜ ଜିଲ୍ଲା। ଇଣ୍ଡିଆନ ରେଡ଼କ୍ରସ ସୋସାଇଟି ତରଫରୁ, ମୟୂରଭଞ୍ଜ ଶାଖା ତରଫରୁ, ଆମେ ଏଇ ଯେଉଁ କରୋନାରେ ଯେଉଁଭଳି ଭାବରେ ସମଗ୍ର ଦେଶରେ ଆଜିକି 35 ଜଣରୁ ଉର୍ଦ୍ଧ ଲୋକ ମୃତ୍ୟୁବରଣ କଲେଣି ଏବଂ ଓଡ଼ିଶାରେ 4 ଜଣ ଲୋକ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି, ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତଙ୍କୁ, ଜୁନିୟର ରେଡ଼କ୍ରସ ତରଫରୁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ, ରାଇରଙ୍ଗପୁର ସହରରେ ଆମର ରେଡ଼କ୍ରସ ତରଫରୁ ବିଭିନ୍ନ ପ୍ରକାର ପାନୀୟ ଜଳ ବଣ୍ଟନ ଏବଂ ଲେମ୍ବୁ ସର୍ବତ, ତା ସହିତ ORS ଏବଂ ଗ୍ଲୁକୋଣ୍ଡି, ତା ସହିତ ଏଇ ଯେଉଁ ପାଣି ଛିଞ୍ଚନ ମାଧ୍ୟମରେ ଡେଟଲ ଏବଂ ସାନିଟାଇଜର ମାଧ୍ୟମରେ ଛିଞ୍ଚନ କରିବା ଦ୍ୱାରା ଏ ସମସ୍ତଙ୍କୁ ସଚେତନ କରାଉଛୁ ଯେ କେହି ଘରୁ ବାହାରନ୍ତୁ ନାହିଁ। ଆପଣ ଜେଆରସି ଗୋଟିଏ କଥା କହୁଛି, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମଗ୍ର ଦେଶରେ ଆମେ ଯଦି ସମସ୍ତେ ସୁସ୍ଥ ରହିବା, ନିଶ୍ଚିତ ଭାବରେ ସଚେତନ ରହିବା, ତାହେଲେ କରୋନାକୁ ଦୂର କରିବା, କରୋନା ହଟିବ, ଭାରତ ବଞ୍ଚିବ। ଏ ହେଉଛି ଆମର ଜୁନିୟର ରେଡ଼କ୍ରସ ତରଫରୁ ସଚେତନତାର ବାର୍ତ୍ତା। ରାଇରଙ୍ଗପୁର ତରଫରୁ ବିଭିନ୍ନ ସମୟରେ ଆମର ପିଲାମାନେ, ଜୁନିୟର୍ସମାନେ ମଧ୍ୟ ଘର ଘର ବୁଲି ଏବଂ ନିଜ ଘରେ ତାଙ୍କର ପରିବାରର, ତାଙ୍କର ବାପା ମାଆଙ୍କୁ ମଧ୍ୟ ହାତ ଧୁଆ ବିଷୟରେ ସଚେତନ କରାଉଛନ୍ତି। ଏବଂ ଆମେ ଗୋଟେ ନୂଆ ଷ୍ଟେପ୍ ନେଇଛୁ ମଧ୍ୟ, ମା ଆପଣମାନେ ଜାଣିଥିବେ, ଏଇ କରୋନାରେ ଯେଭଳି ଭାବରେ ରକ୍ତର ସଙ୍କଟ ଅଭାବ ହେଇଛି, ତାକୁ ଅଭାବକୁ ଦୂର କରିବା ପାଇଁ ରାଇରଙ୍ଗପୁର ଉପଖଣ୍ଡରେ ଆମେ ବ୍ଲଡ଼ ବ୍ୟାଙ୍କରେ, ଆମେ ବ୍ଲଡ଼ ବ୍ୟାଙ୍କର ଅଫିସର ତ ଶ୍ରୀଯୁକ୍ତ ମିଶ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଜୁନିୟର ରେଡ଼କ୍ରସ ସମସ୍ତେ ମିଶି ବ୍ଲଡ଼ ଡୋନେସନ ପ୍ରତିଦିନ 5 ଜଣ ଲେଖା ପ୍ରତିଦିନ ଡୋନେଟ୍ କରୁଛନ୍ତି ଏବଂ ରକ୍ତ ସଙ୍କଟକୁ ମଧ୍ୟ ଦୂରୀଭୂତ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ସଚେତନତାର ରାଇରଙ୍ଗପୁରରୁ ସ୍ମୃତିରଞ୍ଜନ ପାଣି, ଜୁନିୟର ରେଡ଼କ୍ରସ ଅଫିସର ମୟୂରଭଞ୍ଜ। ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।